ନମସ୍କାର। ଏକ ବିଶେଷ ଆଲୋଚନା ସହିତ ମୁଁ ବିମଳ। ଆଜିର ପ୍ରସଙ୍ଗ ରହିଛି, ଇସ୍ରାଏଲ ଏମିତି କଲେ କାହିଁକି? ସାରା ଦେଶ ଅପରେସନ୍ ସିନ୍ଦୁରରେ ଖୁସି ମନାଉଥିଲା, କିନ୍ତୁ ରୋହିତ ଏତିକି ବେଳେ ପ୍ରଶଂସକକୁ ଚକିତ କଲା ଭଳି ଖବର ଦେଲେ। ସୋସିଆଲ ମିଡ଼ିଆରେ ସେ ଲେଖିଦେଲେ ଯେ ମୁଁ ଟେଷ୍ଟରୁ ସନ୍ନ୍ୟାସ ନେଲି। ତେବେ ରୋହିତ ଏମିତି କାହିଁକି କଲେ? ରୋହିତଙ୍କ ଏଭଳି ନିଷ୍ପତ୍ତିରେ କୋଟି କୋଟି ଭାରତବାସୀ ଏବଂ କୋଟି କୋଟି ତାଙ୍କର ପ୍ରଶଂସକ ଚକିତ ହୋଇଯାଇଥିଲେ। ଟେଷ୍ଟ ଛାଡ଼ିବାର ନିଷ୍ପତ୍ତି ହଠାତ୍ ନେବା ପଛର କାରଣ କ'ଣ ହୋଇପାରେ, ଏ ନେଇ ସମସ୍ତେ ବିଚାର ବିମର୍ଶ ଆରମ୍ଭ କରିଥିଲେ। ବୁଝିହେଲାଣି ତାଙ୍କ ନିଷ୍ପତ୍ତି। ଦଳକୁ ସେ ଟି-20 ବିଶ୍ୱକପ୍ରେ ଚାମ୍ପିୟନ କଲା ପରେ ଟି-20ରୁ ସେ ସନ୍ନ୍ୟାସ ନେଇଥିଲେ। ହଁ, ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ସେ ଏଭଳି ନିଷ୍ପତ୍ତି ସେତେବେଳେ ନେଇଥିଲେ। କୋହଲି ଏବଂ ଜାଡ଼େଜା ମଧ୍ୟ ଏହି ଧାରାରେ ସାମିଲ ହୋଇଥିଲେ। ତାହା ଅତି ସ୍ୱାଗତ ଯୋଗ୍ୟ ଥିଲା। କିନ୍ତୁ ଏବେ ଟେଷ୍ଟର ସମୟ ନୁହେଁ, ଆଇପିଏଲ୍ ଚାଲିଛି, ଟି-20 ଖେଳ। ତେଣୁ ହଠାତ୍ ଏମିତି ରୋହିତ କାହିଁକି ନିଷ୍ପତ୍ତି ନେଲେ? ତେଣୁ ଟି-20 ଏବଂ ରୋହିତ ଛାଡ଼ି, ଟି-20 ଏବଂ ଟେଷ୍ଟ ଛାଡ଼ିବା ପରେ ରୋହିତ ଏବେ କେବଳ ଟେଷ୍ଟ ଖେଳିବା ଜାରି ରଖିବେ। ତେବେ ରୋହିତଙ୍କ କ୍ୟାରିୟର, ଯଦି ଟେଷ୍ଟ କ୍ୟାରିୟର ଉପରେ ନଜର ପକାଯାଏ, ସେ 67ଟି ଟେଷ୍ଟ ଖେଳି 4301 ରନ୍ କରିଥିଲେ ବା ସେଥିରେ 12ଟି ଶତକ ଏବଂ 18ଟି ଅର୍ଦ୍ଧଶତକ ସାମିଲ ରହିଛି। ତେବେ 2013ରୁ ଏପର୍ଯ୍ୟନ୍ତ ସେ ଟେଷ୍ଟ ଖେଳି ଆସୁଥିଲେ। ଗତ ବର୍ଡର ଗାଭାସ୍କର ଅଷ୍ଟ୍ରେଲିଆ ଗସ୍ତରେ ସେ ଦଳର ନେତୃତ୍ୱ ନେଉଥିଲେ, ଯଦିଓ ସେ ପଞ୍ଚମ ଟେଷ୍ଟରେ ଜସପ୍ରୀତ ବୁମରାଙ୍କୁ ନେତୃତ୍ୱ ଛାଡ଼ିଥିଲେ ଦୁର୍ବଳ ଫର୍ମ ଯୋଗୁଁ। ତେବେ କଥା ହେଉଛି, କ'ଣ ହେଇପାରେ ଏ ଅବସର ପଛର କାରଣ ସବୁ କ'ଣ ହେଇପାରେ? ବିଭିନ୍ନ ବିଶେଷଜ୍ଞ ବିଭିନ୍ନ ମତ ଦେଉଛନ୍ତି। ତେବେ ଆମେ କେତୋଟି କାରଣକୁ ଯଦି ବିଚାରକୁ ନେବା, ତାହେଲେ ଦେଖିବା ଯେ ବୟସର ଛାପ ଏବଂ ପାରିବାରିକ ବୋଝ। ରୋହିତ ଶର୍ମାଙ୍କୁ ଏବେ 38 ବର୍ଷ ପୂରଣ ହୋଇସାରିଛି ଏବଂ ତାଙ୍କର ଯେଉଁ ପାରିବାରିକ କଥା କୁହାଯାଉଛି ବୋଝ, ବୟସ ଅନୁସାରେ ପରିବାରକୁ ଯେଉଁ ଭଳି ଭାବରେ ସମୟ ଦେବା କଥା ସେ ଦେଇପାରୁନାହାନ୍ତି। ହୁଏତ ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇପାରିଥାଇପାରନ୍ତି, କାହିଁକି ନା 5 ଦିନିଆ ଟେଷ୍ଟ ଏବଂ ବୟସ ସହିତ ତା ସହିତ ଫିଟନେସ୍ ବି ଅଧିକ ଜରୁରୀ। ହୁଏତ ଏହି କାରଣ ହେଇପାରେ ଯେ ବୟସ ଏବଂ ପାରିବାରିକ ବୋଝ ପାଇଁ ସେ ସମୟ ଦେବା ପାଇଁ ପରିବାରକୁ ସେ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି। ଏବଂ ଦ୍ୱିତୀୟ କାରଣ କୁହାଯାଉଛି ଯେ ଫର୍ମ ଏବଂ ନେତୃତ୍ୱ ନେବାର ଯେଉଁ ନେତୃତ୍ୱ ନେବାର ସଫଳତା। ହଁ, ଏହା ସତ ଯେ ଟେଷ୍ଟରେ ଭଲ ଫର୍ମରେ ନଥିଲେ ରୋହିତ ବର୍ଡର ଗାଭାସ୍କର ଟ୍ରଫି ପର୍ଯ୍ୟନ୍ତ। ତାଙ୍କଠୁ ଦଳ ଯାହା ଆଶା କରୁଥିଲା, ସେ ସେଭଳି ପ୍ରଦର୍ଶନ ଦେଇପାରୁନଥିଲେ। ସେଥିପାଇଁ କି ସେ ଉପ ଅଧିନାୟକଙ୍କୁ ପଞ୍ଚମ ଟେଷ୍ଟରେ ଯେଉଁ ବର୍ଡର ଗାଭାସ୍କର ଟ୍ରଫିରେ ସେ ନେତୃତ୍ୱ ପ୍ରଦାନ କରିଥିଲେ ଏବଂ ନିଜେ ମଧ୍ୟ ବିଶ୍ରାମ ନେଇଥିଲେ। ସେତେବେଳେ ସେ ନିଜେ ହିଁ କହିଥିଲେ ଯେ ଟେଷ୍ଟ ମୁଁ ଛାଡ଼ୁନାହିଁ, ଫର୍ମ ଆଜି ନାହିଁ କାଲି ଆସିବ, ତେଣୁ ଅନ୍ୟ ଯେଉଁମାନେ ଫର୍ମରେ ରହିଛନ୍ତି ସେମାନଙ୍କୁ ମୁଁ ଖେଳିବାର ସୁଯୋଗ ଦେଉଛି। ତେଣୁ ସେତେବେଳୁ ସେଥିରୁ ସ୍ପଷ୍ଟ ହୋଇଥିଲା ଯେ ଆଉ କିଛି ବର୍ଷ ହୁଏତ ରୋହିତ ଟେଷ୍ଟ ଖେଳିପାରନ୍ତି। ତେବେ ଯଦି ଆମେ ତାଙ୍କର ଯେଉଁ ପୂର୍ବ ନେତୃତ୍ୱର ସଫଳତା ସମ୍ପର୍କରେ, ଯେ ଆମର ନେତୃତ୍ୱ ନେବାର ସଫଳତା, ତ ଗତ ଦୁଇଟି ସିରିଜରେ ତାଙ୍କର ନେତୃତ୍ୱ ନେବାର ସଫଳତା ମଧ୍ୟ ଭଲ ନଥିଲା, କାହିଁକିନା ଘରୋଇ ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡ ଆମକୁ 3-0ରେ ହରାଇଥିଲା ଏବଂ ଅଷ୍ଟ୍ରେଲିଆ 3-1ରେ ପରାଜିତ କଲା। ତେବେ ଏଇ ଯେଉଁ ବିଫଳତା ପାଇଁ ତାଙ୍କୁ ସମାଲୋଚିତ ହେବାକୁ ପଡ଼ୁଥିଲା, ଯାହା ଗୋଟିଏ ମଧ୍ୟ କାରଣ ଭାବେ ନିଆଯାଇପାରେ। ଏବଂ ତୃତୀୟ କାରଣ କୁହାଯାଉଛି ଯେ ବର୍ତ୍ତମାନ ଆମର ଯେଉଁ ମୁଖ୍ୟ କୋଚ୍ ରହିଛନ୍ତି ଗୌତମ ଗମ୍ଭୀରଙ୍କ ସହ ତାଙ୍କର ମନମାଳିନ୍ୟ, ଯେ କୁହାଯାଉଛି ଯେ କୋଚ୍ ଗୌତମ ଗମ୍ଭୀରଙ୍କ ସହିତ ତାଙ୍କର ଟିକେ ମନାନ୍ତର ହେଉଛି। ଟେଷ୍ଟରେ ଦଳ ଚୟନ ହେଉ ବା ଅନ୍ୟାନ୍ୟ କାରଣକୁ ନେଇ ମନାନ୍ତର ହେଉଛି। ଲାଗୁନି ଏମିତି ଟିମ୍ ଇଣ୍ଡିଆରେ ହେଲା ଭଳି, କାହିଁକିନା ଗମ୍ଭୀର ବି ଜଣେ ସେଇଭଳି ସ୍ତରର ଖେଳାଳି ଥିଲେ ଏବଂ ଜଣେ ଦକ୍ଷ। ତେଣୁ ଏଭଳି ଆଶା କରାଯାଇ ନପାରେ ଯେ କ୍ୟାପ୍ଟେନ୍ ଏବଂ କୋଚ୍ଙ୍କ ମଧ୍ୟରେ ଏଭଳି ମନମାଳିନ୍ୟ ଥିବ। ତେଣୁ ଗୁଡ଼ାଏ କାରଣ କୁହାଯାଇପାରେ ଯେ ଏସବୁ ତାଙ୍କର ଟେଷ୍ଟ ଛାଡ଼ିବାର। ତେବେ ଯାହା ବି ହେଉ, ଯଦି ଜଣେ ଖେଳାଳି ଟେଷ୍ଟ ଖେଳିବାକୁ ଚାହୁଁନାହାନ୍ତି ବା ସେଥିପାଇଁ ନିଜକୁ ଅପ୍ରସ୍ତୁତ ମନେ କରୁଛନ୍ତି, ତାହା ତେବେ ସ୍ୱାଗତ ଯୋଗ୍ୟ। ତେଣୁ ରୋହିତ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ଆମେ ସମସ୍ତେ ସ୍ୱୀକାର କରିବା ଦରକାର ଏବଂ ସ୍ୱାଗତ ମଧ୍ୟ କରିବା ଦରକାର। ଏହା ସତ ଯେ ରୋହିତ ଦିନିକିଆ ଖେଳିବା ଜାରି ରଖିବେ ଏବଂ ଦିନିକିଆରେ ସେ ନେତୃତ୍ୱ ନେବେ। ତେବେ ତାଙ୍କ ଅନୁପସ୍ଥିତିରେ ଉପ ଅଧିନାୟକ ଜସପ୍ରୀତ ବୁମରାଙ୍କୁ ଟେଷ୍ଟ ଦଳର ନେତୃତ୍ୱ ମିଳିପାରେ। ତେବେ ବର୍ଡର ଗାଭାସ୍କର ଟ୍ରଫିରେ ଯେଉଁ ପରଫର୍ମାନ୍ସ ଥିଲା ବା ଦଳର ପ୍ରଦର୍ଶନ ଥିଲା, ତାହାକୁ ନେଇକି ସେତେବେଳେ ବହୁ ସମାଲୋଚନା କରାଯାଇଥିଲା। ତେବେ ଆଗକୁ ଏଇ ଆଇପିଏଲ୍ ଶେଷ ହେବା ପରେ ଆଗକୁ ଭାରତୀୟ ଦଳ ଇଂଲଣ୍ଡ ଗସ୍ତ କରି ଟେଷ୍ଟ ସିରିଜ୍ ଖେଳିବ। ତେବେ ତା ପୂର୍ବରୁ ରୋହିତ ଏଇ ନିଷ୍ପତ୍ତି ନେଲେ। ତେବେ କଥା ହେଉଛି, ରୋହିତ ଏବେ 2024-25ରେ ଯେଉଁ କେନ୍ଦ୍ରୀୟ ଚୁକ୍ତି ପ୍ରକାଶ ପାଇଛି ତାଲିକା, ସେଥିରେ ଏ ପ୍ଲସ୍ରେ ରହିଛନ୍ତି। ଯଦି ସିଏ ଟେଷ୍ଟରେ ଖେଳିବାକୁ ଚାହୁଁନଥିଲେ, ତାହେଲେ ହୁଏତ ସେତେବେଳେ ମନା କରିଦେଇ ଥାଇପାରିଥାନ୍ତେ। ତେଣୁ ତାଙ୍କ ସ୍ଥାନରେ ଆଉ କାହାକୁ ଏ ପ୍ଲସ୍ର ସୁଯୋଗ ମିଳିଥାନ୍ତା। ତେବେ ବଡ଼ ଖେଳାଳି, କିମ୍ବଦନ୍ତୀ ଖେଳାଳି, ଭାରତୀୟ କ୍ରିକେଟ ପ୍ରତି ତାଙ୍କର ଅବଦାନ ଅତୁଳନୀୟ ରହିଛି। ତେଣୁ ସେଇ ଆଧାରରେ ଏ ପ୍ଲସ୍ରେ ଯଦି ବି ରୋହିତ ରହିଛନ୍ତି, ତାହା କୌଣସି ଅସୁବିଧା ନାହିଁ। ତେଣୁ ତାଙ୍କୁ ମଧ୍ୟ ସମସ୍ତେ ବା ପ୍ରଶଂସକ, କ୍ରିକେଟ ପ୍ରେମୀ ସ୍ୱାଗତ କରିବା ଦରକାର। ତେବେ କଥା ହେଉଛି, ରୋହିତଙ୍କ ଅନୁପସ୍ଥିତିରେ ତାଙ୍କ ଭଳି ଜଣେ, ତାଙ୍କର ଯେଉଁ ଶୂନ୍ୟସ୍ଥାନ ପୂରଣ ହେବା ହେଉଛି ବଡ଼ କଥା। ଭାରତୀୟ କ୍ରିକେଟ ପ୍ରତି ଯେଉଁ ଏଇ ଯେଉଁ ରୋହିତ ଶର୍ମାଙ୍କର ଯେଉଁ ଅବଦାନ ବା ଜଣେ ଓପନର ହିସାବରେ ଟେଷ୍ଟରେ 4000ରୁ ଉର୍ଦ୍ଧ୍ୱ ରନ୍ କରିବା, ତାହା କମ୍ ବଡ଼ ସଫଳତା ନୁହେଁ। ତେଣୁ ତାଙ୍କ ସ୍ଥାନରେ ଯୁବ ଖେଳାଳି ନିଶ୍ଚିତ ଭାବରେ ସେଇ ଭୂମିକା ନିର୍ବାହ କରିବେ ବୋଲି ଆମେ ଆଶା କରିବା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଚ୍ୟାନେଲ ଲାଇକ୍ କରନ୍ତୁ, ମତାମତ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।